ଥରେ ଯଦି ଲାଗିବାକୁ ଚେଷ୍ଟା କରିବୁ ନା ତ ପଡ଼ ଦେଇକି ସିଧା ଥୋଇଦେବି, ତୁ ଚିହ୍ନିବୁ ନିଶା ମରଣ କ'ଣ ବୋଲିକି। ଆଉ ବେଶୀ କିଛି କହିବା ପୂର୍ବରୁ, ମୁହଁ ଖୋଲିବା ପୂର୍ବରୁ, ଧୈର୍ଯ୍ୟ ଧୈର୍ଯ୍ୟ ଉଡ଼େଇବା ପୂର୍ବରୁ, ତେଣୁ କରିକି ଭାଇ ସୁଧୁରି ଯା, ତତେ କହୁଛି। ବେ ନିଶା ମରଣା କଣ ବଦଳି ଗଲା ଧନିଆ? ସେଇ ରଙ୍ଗ ତା ଜଣା ପଡୁଛି। କଣ ଏମିତି ନିଶା ମରଣା ବଦଳି ଗଲା? କିଏ ଜାଣେ, ଚାଲ ତ ଦେଖିବା ଆଗ କ୍ଲିପ କଣ କହୁଛି ନିଶା ମରଣା ଆଗ। ଠିକ ଅଛି, ଦର୍ଶକ ହଉଛନ୍ତି ମୋ ଗଡ୍, ସେମାନଙ୍କ ପାଇଁ ଆଜି ମୁଁ ଏଇଠି ଅଛି। ସେମାନେ ମୋତେ ଫଲୋ କରୁଛନ୍ତି, ସେମାନେ ଯେଉଁ ଟାଇପ୍ର, ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି, ଯେଉଁ ଟାଇପ୍ର ମୁଁ ଦେଇପାରିବି ସେଇ ଟାଇପ୍ର କିଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।